ରାସ୍ତା ହେଇଗଲା, ଆରାମରେ ଯିବ, ଆରାମରେ ଆସିବ। ୟାକୁ କୁଆଡ଼େ ପୋତିବେ, ମାଟି ନେଇକି ବିକିବେ ନା ଆଉ। ଆମ ସେଇଠୁ ଏଇଠି ଗୋଟେ ନୁହଁ, ଏଇ ଜାଗାରେ ଗୋଟେ ଦୋଷ ମାଳିଥିଲା। ଏଇଠୁ ହେଉଛି ଇଆଡ଼େ ପ୍ରଧାନ ସେ ମୌଜା, ଏଇଠୁ ଇଆଡ଼େ ପାଞ୍ଚାଙ୍ଗା ମୌଜା। ଏଟା ବାଟ ଫିଟେଇଲେ ଆଉ। ଆରେ ମାଟି ତ ନେଇଥାନ୍ତେ, ଇଆଡ଼ୁ ନେଇଥାନ୍ତେ। ସରକାରୀ ସମ୍ପତ୍ତି, ନଦୀ ନାଳ ସବୁ ବିକିକି। ଆରେ ତମେ କାହିଁ ଚାଲୁଛ? ହଁ, ଏ ନଈଟା ଏମିତି ବୁଲିକି ଇଆଡ଼େ ଆଇଥିଲା ନା। ଠାକୁରାଣୀ ମା ମଙ୍ଗଳା ନାଁରେ ନାଁ କହିକି ସରକାରୀ ନଦୀ ପଟା ସବୁ ତାଡ଼ିକି ବିକିଦେବ। ହଁ, ସବୁ ଖାଇଦେବେ ଆଉ, ତାଡ଼ିକି ସବୁ ଖାଇ। ନଈଟାକୁ ନଈ କରିଦେବେ ଆଉ। ହଁ, ରେକର୍ଡିଂ କ'ଣ ପାଇଁ କରୁଛୁ? ନଦୀ ପଟାଟା କାହିଁ ଚାଲୁଛ ତମ? ମାଟି ମଙ୍ଗଳାଙ୍କ ନାଁ କହିକି ସିଆଡ଼ୁ କୁଆଡ଼େ ଦେଉଛ ମାଟି? ମଙ୍ଗଳାଙ୍କ ନାଁ ଗାଁ କମିଟି ଉଠୁଛି, ମଙ୍ଗଳାଙ୍କ ନାଁ କହିକି ଗଲା ମାଟି ସିଆଡ଼ୁ କୁଆଡ଼େ ଯାଉଛି? ହଁ, ମାଙ୍କ ନାଁରେ କହିକି ମାଟି ବିକୁଛ କାହାଥିରେ? କେଉଁ ବୁଲୁ? ହ୍ୟାଲୋ। ହଁ, ହଁ, ହଁ। ଆରେ ଶୁଣୁନୁ ବୁଲୁ, କାଲି ସକାଳେ ମୁଁ ଆସିଥିଲି, ମୁଁ ପଚାରିଲି, ସେ ଛୋଟ ପିଲା ମୁଁ ଚିହ୍ନି। ସେ ଗଲା ଆମର ମଙ୍ଗଳାଙ୍କ ମନ୍ଦିର ପୋତା ହେଉଛି। ହଁ, କହିଲା ହଉ ଠିକ୍ ଅଛି। ତାପରେ ରାତି 12ଟାରେ ମାଟି ଗଲା ଆମ ସେପଟୁ। କୁଆଡ଼େ ଯାଉଛି ମାଟି? ଇଆଡ଼ୁ କାହିଁ ବିକୁଛ? ଠାକୁରଙ୍କ କାମ ଯଦି ଲାଗୁଛି ଲାଗୁ, ଆମେ କିଛି କହିବାର ନାହିଁ। ମାଟି ସକାଳୁ ବୁହା ହେଉଛି ଓରକୋଳ ଆଡ଼େ, ରାତି ସାରା। ହଁ, ହଁ, ହଉ ହଉ। ହଁ, ନା ମନ୍ଦିର ତ ଭଲ କାମ ହେଉଛି ନା। ଓହୋ। ହଁ, ନାଇଁ, ଠାକୁରାଣୀ କାମରେ ଯଦି ଲାଗୁଛି କିଛି ଅସୁବିଧା ନାହିଁ। ହଁ, ହଁ, ହଉ ହଉ ହଉ।
ହଉ ହଉ ନାଇଁ ହଉ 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 ନାଇଁ ମୁଁ ଶୁଣିଲି କାଲି ମୋତେ ଛୁଆ ଛୁଆ କାଲି କହିଲେ ଯେ ଆମ ମଙ୍ଗଳା କଥା ନେଇ ମୁଁ ସେ ପଳେଇଲି ହଉ ମାଆଙ୍କ କାମ ହଁ ହଁ ହଉ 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 ହଁ ହଁ ଠିକ୍ ଅଛି କାରଣ ଏଇନା ଶୁଣୁ ଏଇନା ଆମର ସେ ଖେଳ ପଡ଼ିଆଟା ପାଚେରି ହେଇନି ଘୋଘା ହେଇକି ଅଛି ପାଚେରି ହେଲେ ଆଉ ନେବ ବାଟ ନେଇ ଏତେବେଳେ ଯାହା ଦେଇଦେବା କଥା ଦେଇଦିଅ ହଁ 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 ହଉ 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 ଗାଡ଼ି ଗଲାବେଳେ ଟିକେ କହିବୁ ମୋତେ ଗୋଟେ ବକେଟ ମାଟି ଦେଲେ ମୁଁ ଟିକେ ଗଛ ଲଗେଇବି ନା ଗୋଟେ ବକେଟ ଏଇ ଖାଲି ଗଛ ମୂଳେ ଦେବାକୁ ହଉ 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 ନେ ପୁଅ